ଆଜିକାଲି ପରିବେଶର ପ୍ରଦୂଷଣ ତଥା ଅନ୍ୟ କାରଣ ଯୋଗୁଁ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଗଲାଣି। ଅଧିକାଂଶ ଲୋକ ଏବେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ମେଡ଼ିସିନ ବ୍ୟବହାର କରନ୍ତି। ଆମେ ବ୍ୟବହାର କରୁଥିବା ଟ୍ୟାବଲେଟ୍ ଗୁଡ଼ିକ ଗୋଟିଏ ରଙ୍ଗର ଆସୁଥିବା ବେଳେ କ୍ୟାପସୁଲ୍ ଗୁଡ଼ିକ ଦୁଇଟି ରଙ୍ଗରେ ଆସିଥାଏ। ଏପରି କାହିଁକି, ଆପଣ ଜାଣିଛନ୍ତି କି? କ୍ୟାପସୁଲ୍ର ଦୁଇଟି ରଙ୍ଗକୁ ଆପଣ ଡିଜାଇନ୍ ଭାବୁଛନ୍ତି କି? ପ୍ରକୃତରେ କ୍ୟାପସୁଲ୍ରେ ଦୁଇଟି ଭାଗ ଥାଏ। ଗୋଟିଏ ହେଲା କଣ୍ଟେନର ଓ ଅନ୍ୟଟି ହେଲା କ୍ୟାପ୍। କଣ୍ଟେନର ଭାଗଟି ଅଧିକ ଲମ୍ବା ହୋଇଥାଏ, କାରଣ ଏଥିରେ ମେଡ଼ିସିନ ରହିଥାଏ ଓ କ୍ୟାପ୍ ଭାଗଟି ଏହି କଣ୍ଟେନର ଭାଗ ସହିତ ଫିଟିଂ କରାଯାଇଥାଏ, ଯେପରି ଔଷଧ ବାହାରକୁ ବାହାରିବ ନାହିଁ। ଏହି ଦୁଇଟି ରଙ୍ଗ ହେବାର କାରଣ ହେଉଛି, ଯେତେବେଳେ ଶ୍ରମିକମାନେ ଏହି କ୍ୟାପସୁଲକୁ ତିଆରି କରନ୍ତି, ଯେହେତୁ କଣ୍ଟେନର ଓ କ୍ୟାପ୍ର ଆକାର ପ୍ରାୟ ସମାନ, ସେମାନେ ଯଦି ରଙ୍ଗ ଦୁଇଟି ନ ହେବ, ତାହେଲେ କ୍ୟାପ୍ ଓ କଣ୍ଟେନର ବାଛିବା ପାଇଁ ଟାଇମ୍ ଯିବ ଓ କ୍ୟାପସୁଲ୍ ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ନେବେ। କିନ୍ତୁ ଯେହେତୁ ଦୁଇଟି ରଙ୍ଗ କରାଯାଏ, ସେମାନେ ସହଜରେ କଣ୍ଟେନର ଓ କ୍ୟାପ୍ଟିକୁ ଦୂରରୁ ମଧ୍ୟ ଦେଖି ଜାଣିପାରନ୍ତି। ଏହା ଯୋଗୁଁ ସେମାନେ କାମକୁ ଶୀଘ୍ର କରିପାରନ୍ତି। ଏହି ଫ୍ୟାକ୍ଟଟି ଆଗରୁ ଜାଣିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।